ছোট মোর গাঁটি। এই দূরে দেখা যাচ্ছে কপিলাস পাহাড়, সত যেমিতি আম গাঁর পাচেরি পরি ঠিয়া হয়েছে। গাঁ মঝিরে ষোল নম্বর জাতীয় রাজপথ ও দক্ষিণ পূর্ব রেলপথ গাঁকু ভাগ করেছে। নমস্কার আজ্ঞা, স্বাগত জনাচ্ছি আপনার ছোট মোর গাঁটি আজ অধ্যায়ে। সবুথর গাঁ বাহারে রই গাঁ সম্পর্কের কহে, আজ কিন্তু গাঁ মঝিরে রই গাঁ সম্পর্কের কৌছি। এ পছরে দেখা যাচ্ছে আমার আজ্ঞা মদন মোহন মন্দির। শ্রী চৈতন্যদেব যেতবে পুরী যাওলে সেতবে এ মন্দির এটি সৃষ্টি হয়েছে। আজ্ঞা নমস্কার। বহু পুরাতন শহে বর্ষ তলর আহুরি অধিকা হব আমার ইয়ে মদন মোহন মন্দির, এটা আমি বসিছে। ই প্রভুঙ্ সম্পর্কের কেবেঠু প্রতিষ্ঠা হল, কেমতি কি করাইলে? চৈতন্য মহাপ্রভু যেত পুরী যাইলে তাঙ্ ভক্তগণ সহ এই টাঙ্গির মদন মোহন এই অনুষ্ঠানে আসি পৌঁছিলে, দেখিলে এটি মন্দিরের কোণী বিগ্রহ না, তেমকি সি তাঙ্ক উদ্যমে ভক্ত মানক সহিত এই মদন মোহন মন্দিরকে কিপরি পুনরুদ্ধার করবে, গোটি পথর তুয়াই পূজা হোলা, তারপরে সে মদন মোহন বিগ্রহ আনিকি এটি প্রতিষ্ঠা করে হরে কৃষ্ণ হরে কৃষ্ণ কইকি এটি নাচিকি প্রার্থনা করে যাই। নাট্য মণ্ডপটি অছি মদন মোহন নাট্য মণ্ডপ, কি কোণ কেমিতি কেবেঠু আরম্ভ হয়েছে বা কাহিকি চলে? বর্ষক থরে পুষ্যাভিষেক যে হুয়ে, পৌষ মাসর পূর্ণিমার দেবাভিষেক হুয়ে। দেবাভিষেকের প্রথম হচ্ছে কানু লাগি দোলযাত্রা, মদনমোহন পীঠ লাগি এই দোলযাত্রা পুষ্যাভিষেক হেউছি। তেমনি বহুত ভক্তগণ এটি বহুত পুষ মাসে বহুত বড় বড় অনুষ্ঠান নাট এবং অনেক প্রকার যাত্রা মহোৎসব এটি লাগি রহে। আর কোন কোন সব মন্দির আছে আমার গাঁরে? আজ্ঞা, এটি ইষ্টদেব পীঠ পীঠাধীশ্বর শ্রী টাঙ্গির গোটি মাত্র মহাদেব লে, সে কি না কোটেশ্বর টাঙ্গির পীঠাধীশ্বর সি, তেমন তাপরে পরে দুইশ বর্ষ পরে আমার তৈরি হল মঠ সাই টাঙ্গির মঠ সাই বাণেশ্বর মন্দির, এবং সুবর্ণবারাহীর পুনরুদ্ধার করাগলা আগে গ্রামদেবতী হিসাবে বলতে এটা মন্দির তৈরি হয়ে গেলি। তাপরে আমার হাট ভিতরে টাঙ্গির হাট মধ্যে হাটেশ্বরী মন্দির বা হাট চৌরা নামে প্রখ্যাত লা, তাপরে তা পূর্বর তার পুরাতন হচ্ছে নানী গোসাই মঠ, যুগল কিশোর মহাদেব মহা নারায়ণ পূজা পাচ্ছেন, এবং তাঙ্ক পাখে লাগে লাগে আখপাখে বহুত বড় বড় পুরাতন মন্দির অছে। পর্বপর্বাণী সব কোণ আমার গাঁরে? আমার টাঙ্গির বড় পর্ব এই ঠাকুরঙ্কর যে ইষ্টদেবঙ্ক পর্ব হচ্ছে, প্রথম হচ্ছে ভালো পর্বটি হচ্ছে পুষ্যাভিষেক, পুষ্যাভিষেক বড় পর্ব, দোল পর্ব হুয়ে, চন্দন পর্ব হুয়ে। আজ্ঞা, বহুত লোক মানে এটি বহুত অফিস মানে যে চাকরি করা আসতে এটি মদনমোহন পীঠর মাহাত্ম্য যে জাঁছি, এবং সে স্বইচ্ছার এটি দান করতে এবং সাইর বি কিছু কলেকশন হ্যাঁ, বহুত বদান্য ব্যক্তি, যে বদান্য ব্যক্তি এটি গোটি বাজা দিয়েছেন আপনার সামনে বাজাটি দিয়েছেন। নমস্কার আজ্ঞা, টাঙ্গি আজ্ঞা 10,000 লোক আমার গাঁরে, না কি 10-12,000 খন্ড লোক হবে, না বেশি হবে, তা আমার লোক মানে কোণ করি চলতি মানে আমার এটিকার লোক হল কৃষি প্রধান লোক, মানে কৃষি উপরে নির্ভর করতে, মুখ্য হল ধান আউ কিছু মুগ বি করতে, পানি সুবিধা আছে, পানি সুবিধা আছে, চাষ ছড়া চাকরি বাকরি করতে, চাষ ছড়া চাকরি বাকরি করতে, কটক ভুবনেশ্বর, কটক ভুবনেশ্বর বি যাতে,
ଗାଁର ଯୁବପିଢ଼ି ବର୍ତ୍ତମାନ କେମିତି ଅଛନ୍ତି? ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ଆପଣଙ୍କ ଗାଁ ମୁଁ ଶୁଣିଲି କାଳେ କଥା ମାନୁନାହାନ୍ତି, ସବୁ ଅଲଗା ଅଲଗା ମନୋବୃତ୍ତିରେ ସବୁ ଚାଲିଛନ୍ତି। ସେମିତି ଲୋକ ରହିବେ, ଏ ଚାଷ ଚାକିରି ଛଡ଼ା ଆଉ କ'ଣ କରନ୍ତି? ଖୁଚୁରା ବ୍ୟବସାୟ କରି ଚଳନ୍ତି। ବ୍ୟବସାୟ କ'ଣ କ'ଣ ସବୁ ବ୍ୟବସାୟ? ବ୍ୟବସାୟ ଏଠି କିଛି ବୃତ୍ତି ଅଛି, ଗ୍ରାମ ବୃତ୍ତି ଅଛି, କାଠ କାମ ହେଲା, ଆଉ ବଣିଆ କାମ ହେଲା, ଆଉ ଇଏ ପାଟରାମାନଙ୍କର ଅଛି ତୁଳା ବାଡ଼େଇକି ଯେମାନେ ଫୁଲ ପଠାନ୍ତି, ଦକ୍ଷିଣ କାଳୀ କଲିକତା ପଠାନ୍ତି। କଲିକତା ବା ଏଇଟା କେଡ଼େ ବଡ଼ ଜିନିଷ, କେଡ଼େ କ'ଣ କରନ୍ତି? ପୁରାତନ ଜିନିଷ ଏଇଟା, ଗୋଟେ ତୁଳା ଦେହରେ ବିରି ପାଣି ଦେଇକି ତାକୁ ମାଡ଼ କରିକି ତାକୁ ଫୁଲ ହାର ସେ ଗୁନ୍ଥାଯାଏ, ଛୋଟ ଛୋଟ ମନ୍ଦାର ଫୁଲ ଭଳିଆ ତାକୁ କରନ୍ତି, ତାକୁ ଗୁନ୍ଥାଯାଏ। ଏଇଟା ସର୍ବ ପୁରାତନ ବୃତ୍ତି। ମାନେ ମୋଟାମୋଟି ଆଜ୍ଞା ଆମର ହେଲା କୌଳିକ ବୃତ୍ତି, ଚାକିରି ବାକିରି, ମୁଖ୍ୟ ହେଲା ଚାଷ। ହଁ, ଚାଷ ଆହୁରି ଉନ୍ନତି କରିପାରନ୍ତେ, ପାଣିର ସୁବିଧା ଅଛି, କିନ୍ତୁ ଲୋକମାନେ କରନ୍ତି ନାହିଁ। ଏ ତ କ'ଣ, କିନ୍ତୁ କରିବା ଉଚିତ ହେଲେ ଭଲ ହୁଅନ୍ତା ନାଇଁ କି? ହଉ ଆଜ୍ଞା, ମାନେ ହଉ ଆମର ଏଇ ଟାଙ୍ଗି ବିଦ୍ୟାପୀଠ ଏଇ 1944 ମସିହାରୁ ସ୍ଥାପିତ ହୋଇଛି। କିଏ କରିଥିଲେ କି? ଆଗ ଲକ୍ଷ୍ମଣ ସାହୁ ପ୍ରଥମ ଉଦ୍ୟକ୍ତା ଚୌଦ୍ୱାର ଆସି ଏଠି କରିଥିଲେ, ଆଉ ପ୍ରଥମ ହେଡ଼ମାଷ୍ଟର ଭଗବାନ ରଥ, ତାଙ୍କ ଚେଷ୍ଟାରେ କେଉଁ ପର୍ଯ୍ୟନ୍ତ ପଢା ହେଉଛି ଏଠି? ଏଠି ମାଟ୍ରିକ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଆଉ କ'ଣ ସବୁ ସ୍କୁଲ ଅଛି ଆମର ଏଠି? ଆଉ ଆର ଫିଡ଼ିଂ ସ୍କୁଲ ଅଛନ୍ତି, ମାଇନର ସ୍କୁଲ ଏଠି ଗୋଟେ ଅଛି, ନିଗମାନନ୍ଦ ବିଦ୍ୟାନିକେତନ, ଆଉ ଶିଶୁ ମନ୍ଦିର ଅଛି। ଆମର ଏଠି ପାଠପଢ଼ା ମାନେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ ଆଜ୍ଞା? ଆମ 79 କଲେଜ ଟାଙ୍ଗୀ ମହାବିଦ୍ୟାଳୟ ହେଇଛି ଏଠି। ଆଚ୍ଛା, ଚିକିତ୍ସକ ହୁଡ଼ାରେ ଅସୁବିଧା କ'ଣ ଅଛି? ବର୍ତ୍ତମାନ ଘରର ଅବସ୍ଥା ଅନୁସାରେ ଏଠି ପିଲା ଯାଉଛନ୍ତି, ଘର ଅଭାବ ଅଛି, ଆଉ ଶିକ୍ଷକ ବି ସଂସ୍କୃତ ଶିକ୍ଷକ ନାହାନ୍ତି। ହଁ, ସେ ରିଟାୟାର୍ଡ ହେଇଗଲାଣି। ଏସବୁ ଅଛି ଆଜ୍ଞା ଆଜ୍ଞା ଆଜ୍ଞା। ଛୋଟ ମୋର ଗାଁଟି, ଶ୍ରୀଯୁକ୍ତ ଗୌରମୋହନ ଷଡ଼ଙ୍ଗୀ ମହୋଦୟ, ସିଏ ଏକାଧାରାରେ ଖାଲି ଆମ ଗାଁର ଗର୍ବ ଗୌରବ ନୁହନ୍ତି, ଆମ ଓଡ଼ିଶାର ମଧ୍ୟ ଗର୍ବ ଗୌରବ। ମହାନ ନାୟକ ବିଜୁବାବୁଙ୍କର ସେ ପର୍ସନାଲ ପିଏ ହିସାବରେ କାମ କରିଥିଲେ, ଶାସନ କ୍ଷେତ୍ରରେ ଅନେକ ଜାଗାରେ ମଧ୍ୟ କାମ କରିଛନ୍ତି। ତ ଆପଣଙ୍କୁ ମୁଁ ପାଖରେ ପାଇକି ଧନ୍ୟ ମନେ କରୁଛି ନିଜକୁ ଆଜ୍ଞା। ଏ ଟାଙ୍ଗୀ ଗର୍ବ ଅନୁଭବ କରେ ଆପଣଙ୍କୁ ପାଇକି। ଏ ଟାଙ୍ଗୀର ନାମକରଣ ସମ୍ପର୍କରେ ଟିକେ ମୁଁ ଆପଣଙ୍କୁ ପଚାରି ବୁଝିବି। ଟାଙ୍ଗୀଟା ପୁରା ଟାଙ୍ଗରା ଭୂଇଁ ଥିଲା ଆଜ୍ଞା, ଏଠି ଘାସ ବି କମ୍ ନଥିଲା, ଏଠି ଲୋକ ବସତି ବିଶେଷ ନଥିଲା, କିନ୍ତୁ ଯେତେବେଳେ ରେଲୱେ ଲାଇନ୍ ଗଲା ସେତେବେଳେ ସେପଟରୁ ଲୋକଗୁଡ଼ା ଉଠି ଆସି ବାଧ୍ୟ ହେଇଠି ରହିଲେ ଏବଂ ଟାଙ୍ଗୀ ଔଷଧ ଆସ୍ତେ ଆସ୍ତେ ବଢ଼ିଗଲା। ଐତିହ୍ୟ କହିଲେ ଆମେ କ'ଣ ବୁଝିବା? ଐତିହ୍ୟ ମଦନମୋହନ ଡ୍ରାମାଟିକ୍ କ୍ଲବ୍, ମଦନମୋହନ ମନ୍ଦିର ଆଜ୍ଞା, ଏବଂ କୀର୍ତ୍ତନ, ପୌଷ ମାସର କୀର୍ତ୍ତନ, ପୁରାଣର କାହାଣୀ ଯେଉଁ କିଚକ ଥିଲେ ସେ ଏଇ ଅଞ୍ଚଳରେ ରହୁଥିଲେ, ୟାର କିଛି ପ୍ରମାଣ ମଧ୍ୟ ଦିଏ ବୋଲି ଶୁଣାଯାଏ। ସେଇଆ କାହିଁକିନା ସେଠି କେଚ ଘୁଡ଼ା ଏପର୍ଯ୍ୟନ୍ତ ରହିଛି, କିଚ ଘୁଡ଼ା ତା ନାଁ କେବେ ଚେଞ୍ଜ ହେଇନି, ଏବେ ବି ତାକୁ କେଚ ଘୁଡ଼ା କୁହାହେଉଛି। ଆଉ ମଧ୍ୟ ଲୋକେ କହନ୍ତି ଯେ ଏମିତି ବି ଗୋଟେ ପଥର ପଡ଼ିଛି ଆମ ସ୍କୁଲ ଭିତରେ, ଯେଉଁ ପଥରକୁ କାହିଁକି କ'ଣ ପାଇଁ କ'ଣ କାରଣ କ'ଣ? ସେଠି ଗୋଟେ କିଚକ ଗୋଟେ ରାକ୍ଷା ଶୁଣିକି ବାରିକି ପୋତି ଦେଇଥିଲା, ତାର ଅତୃପ୍ତ ଆତ୍ମା ସେଠି ଅଛି ବୋଲି କୁହାଯାଏ। ସେ ପଥରକୁ ଉଠେଇଲେ ସିଏ ବହୁତ ବାହାରିପାରେ, ସେ ଭୟରେ ଭୟ ବି ଆଜି ଅଛି, ଏପର୍ଯ୍ୟନ୍ତ କାହିଁ ଉଠାଉନାହାନ୍ତି। ଆଚ୍ଛା, ଆମ ଓଡ଼ିଶାର ଜନନାୟକଙ୍କ ସହିତ ଆପଣ ଅନେକ ଦିନ ହେଲା ବିତେଇଛନ୍ତି, କେତେ ବର୍ଷ ହବ? 8 ଯା ହଉ, ତାଙ୍କ ସମ୍ପର୍କରେ କେମିତି ନିଆରା ବ୍ୟକ୍ତିତ୍ୱ, ତାଙ୍କର କ'ଣ ଅନୁଭବ କରିଥିଲେ ଆପଣ? ସିଏ ଅନ୍ପ୍ରେଡିକ୍ଟେବଲ୍ ମ୍ୟାନ୍, ସିଏ କ'ଣ କେତେ କରିବେ ତାକୁ ଷ୍ଟଡି କରିବା ଭାରି ମୁସ୍କିଲ, କିନ୍ତୁ ସେ ଯାହା ନିଷ୍ପତ୍ତି ନିଅନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ। ସେ ସକାଳ 8 ଆସି ଅଫିସ୍ ପହଞ୍ଚେ, ମୋତେ ଅର୍ଡ଼ର, ମୁଁ ଯାଇ 7 ପହଞ୍ଚିବି। ସେ ସକାଳ 8 ପହଞ୍ଚିବେ, ଖରାବେଳେ ଘଣ୍ଟା ଯିବେ ଲଞ୍ଚ କରିବା ପାଇଁ, ପୁଣି ଯେତେବେଳେ ଆସିବେ ପୁଣି ରାତି 9 ଯିବେ। ତାଙ୍କର ସୁପୁତ୍ର ନବୀନ ବାବୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ
ତାଙ୍କର କେଉଁ ଗୁଣଟାକୁ ଆଧାର କରିକି ସେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି? ତାଙ୍କର ଭଲ ଗୁଣ ଦେଶ ସେବା କଥାଟା ହିଁ ନବୀନ ବାବୁ ନେଇଛନ୍ତି ଗୋଟିଏ ମାତ୍ର, ଆଉ ଘର କଥା ନୁହେଁ, କେବଳ ଦେଶ ହିଁ ଦେଶ ଏଇ କଥା ସେ ଭାବୁଛନ୍ତି। ହଁ ଭାବୁଛନ୍ତି କେ ଯେଉଁ ସେ ଓଡ଼ିଆ ନସି କଥା ବହୁତ ଲୋକ ଅସନ୍ତୋଷ। ଟାଙ୍ଗୀର ଉନ୍ନତି କେମିତି କ'ଣ ହେଇପାରିବ ବୋଲି ଆପଣ ଅନୁଭବ କରୁଛନ୍ତି? ଗୋଟିଏ ନିହାତି ଜରୁରୀ ଆବଶ୍ୟକତା ହେଉଛି ଗୋଟିଏ କଟକରୁ ଟାଙ୍ଗୀ ସିଟି ବସ୍ ଚାଲିବା ଦରକାର, ଲୋକଙ୍କର କମ୍ୟୁନିକେସନ୍ ଡିଫିକଲ୍ଟି, କାହିଁକିନା ଯେଉଁ କଟକରୁ ଆଉ ବାଲେଶ୍ୱରକୁ ବସ୍ ଫସ୍ ଯାଏ ଏ ଟାଙ୍ଗୀରେ ଷ୍ଟପେଜ୍ ଦିଅନ୍ତିନି। ଆଚ୍ଛା, ଟାଙ୍ଗୀ ଲୋକ ଭାରି ଅସୁବିଧା, କେବଳ ଟ୍ରେନ୍ ହିଁ ଡିପେଣ୍ଡ କରନ୍ତି। ଗୋଟେ ବଡ଼ କଥା, ବଡ଼ କଥା ହେଲେ ଗୁଡ଼ାଏ ସମାଧାନ ହୁଅନ୍ତା ଆମର ଏଠି। ହଉ ଆଜ୍ଞା, ଆଜ୍ଞା ଆଜ୍ଞା। ତୁଳାରେ ପାଣିରେ ଭିଜା ହୁଏ, ତାପରେ ବାଡ଼ିଆ ହେଇ ସିଝା ହୁଏ, କଲର ଦିଆ ହୁଏ, ଜରିରେ ପ୍ୟାକିଂ ହେଇ ଯାଏ, ସପ୍ଲାଇ ହୁଏ, ଶୁଖେଇ ସାରିକି ଜରିରେ ପ୍ୟାକିଂ ହେଇ ଯାଏ। କେତେ ପଇସା କ'ଣ ବିକୁଛନ୍ତି? ହଁ ଆର ସବୁ ଅଛି, ସହ ମୂଲ ଅଛି, ପ୍ୟାକେଟ ମୂଲ ଅଛି, ଏଇ ସବୁ ବିକା ହୁଏ ଆଉ। ଓହୋ, ଅଳିତା ପଟି ନା ହଉଛି ଅଳିତା ପଟି, ଅଳିତା ପଟି, ବା ବା ବା। କେତେ ଘର ଆମର ଏଠି ଅଛନ୍ତି ଏ କାମ କରୁଛନ୍ତି? ହଁ କେତେ ଲୋକ ନା ସାଇ ସାରା କରନ୍ତି। ହଁ ତଥାପି କେତେ ଘର ହବ? ହଁ ସାତ ଆଠ ଦଶ ଘର ଖଣ୍ଡେ କରୁଛନ୍ତି। ଖାଲି ପୁରୁଷ ମାନେ କରନ୍ତି ନା ଖାଲି ମହିଳା ମାନେ କରନ୍ତି? ପୁରୁଷ ସ୍ତ୍ରୀ ଲୋକ ମିଶିକି ସବୁ କରୁଛୁ, କରନ୍ତି ପୁରୁଷ ଅନ୍ୟ ମାନେ କାମ କରନ୍ତି, ଆମେ ଆଉ ସବୁ କରୁ, ସମସ୍ତେ କରୁଛୁ, ଘରେ ବସିଛୁ ଏ କାମ କରୁଛୁ ଆଉ କଣ। ଇଏ କୋଉଠି କୋଉଠି ଯାଏ ସବୁ? ବରହମପୁର ଯାଉଛି, ଗଞ୍ଜାମ ବରହମପୁର, ଏଠିକି। ହଁ ମାନେ ଓଡ଼ିଶା ଭିତରେ ଇଆଡ଼େ ଯାଉଛି, ନହେଲେ କଲିକତା ମୁଖ୍ୟ। ହଁ କଲିକତା ସବୁବେଳେ ଯାଉଛି ବର୍ଷ ସାରା ଆଉ। ଭାବିଲେ ଦେଖି ଝିଅଟିଏ ବାପ ଘରେ କେତେ ଅଲି ଅଳିରେ ପଡ଼ିଥିବ, ବାହାଘର ଲାଗିଲା, ବାପା ମା ସମସ୍ତେ ବିଦା କରିଦେଲେ, ସେ ଗାଁ ଘର ଗଣା ଗୋହିରି ପାର ହେଇ ଝିଅ ତାର ବିଦା ହେଇଗଲା, ଯାଇକି ଶାଶୁ ଘରେ ପହଞ୍ଚିଲା। ଏଇ ଯେଉଁ ଯିବାବେଳର ସମୟ, ଏକୁ ମଧ୍ୟ ଆମ ଓଡ଼ିଶା ପରମ୍ପରା ବୋଲି ମାନି ନେଇଛି କାନ୍ଦଣା, ଯେଉଁ କାନ୍ଦଣାକୁ ଆଜି ବି ଆମ ଗାଁର ସ୍ତ୍ରୀ ଲୋକମାନେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। କେମିତି ମାସେ କାନ୍ଦଣା? ଉତ୍ତର ପଦସ ସେ ଚାରି ଦିଗ ବାପା, ସେ ଚାରି ଦିଗରୁ ଦିଗି ବାଛିଲ ବାପା, ଯୋଉ ଦିଗ ପାଣି ନିମ ଜରଲ ବାପା, ସେ ଦିଗ ପାଣି କି କଲ ଆରଲ ବାପା, ଶିଳ ତଳେ ଗଲା ହଳଦୀ ପାଣି ଲୋ ବୋଉ, ତୋର ନାକ ମତେ କୋକିଳ ବାଣି ଲୋ ଏ ବୋଉ, ଏତୁ ତୋଡ଼ା ଗୁଧଲୁ ସକାଳୁ ମତେ ଲୋ ବୋଉ, ଏ ପଖାଳ ଖାଇବାକୁ କିଏ ଡାକିବ ଲୋ ଏ ବୋଉ, ବାପା ଲୋ ମତେ ଏତେ ଦୂର ଦେଇଦେଲ, କେମିତି ଚଳିବି କାହାକୁ ଜାଣିନି ଶୁଣିନି, ଏତେ ମା ଖୁଡ଼ି ହୋଇଛ ରୁଣ୍ଡଲ ମୋ ମା ମାନେ, ଏ ମଝିରେ ରଖନ୍ତ ଅଗ୍ନିର କୁଣ୍ଡଲ ମୋ ମା ମାନେ, ଏ ସେ ଅଗ୍ନିକୁଣ୍ଡକୁ ପଡ଼ନ୍ତି ଡେଇଁଲ ମୋ ମା ମାନେ, କବାଟରେ କଣ୍ଟା ଚଉଦାଡ଼ିଆ ବାପା, ପାଖେ ମା ନଦୀ ପାଖେ ଦରିଆ ବାପା, ଦରିଆ ମଝିକି ଦହି ଚଟଲି ବାପା। ବା ବା ବା, ଆଜି ବି ବଞ୍ଚିଛି ପରମ୍ପରା ଆଜ୍ଞା, ଅନୁଭବ କରିହେଲା ଏଇ ମାଆ ମାନଙ୍କ ପାଖରେ ରହି ଏଇ କାନ୍ଦଣାକୁ ଦେଖି ସେ ସମୟକୁ ସେ ପରିସ୍ଥିତିକୁ। ହଁ ସତରେ ଆଜ୍ଞା ମାନେ, ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ ଆଜ୍ଞା ମାନେ।
ପ୍ରଫୁଲ୍ଲ କୁମାରୀ ଦାସ ଖାଲି ରେଡ଼ିଓରେ ନୁହଁ, ମଞ୍ଚରେ ନୁହଁ, ସବୁ ଜାଗାରେ ଗାଇବା ନୁହଁ, ନିର୍ଦ୍ଦେଶନାରେ ମଧ୍ୟ ମାହିର। ଆଜ୍ଞା ନମସ୍କାର, ଆପଣ କେବେଠାରୁ ଏ ଗୀତ ଶିଖିବା ଆରମ୍ଭ କଲେଣି? ମୁଁ ଛୋଟବେଳଠୁ ଶିଖେ। ଛୋଟ କିଏ ଶିଖଉଥିଲେ? ଆମର ଏଠି ଥିଲେ ଭିକ୍ଷା ଶ୍ରେଣୀ ବୋଲି ଗୋଟେ ମାଷ୍ଟର ପିଲାବେଳେ ଶିଖଉଥିଲେ, ତାପରେ ବାଳକୃଷ୍ଣ ଦାସ ଆସି ଶିଖେଇଲେ। ବାଳକୃଷ୍ଣ ଦାସ ହଁ ସେ ଆସି ଶିଖେଇଲେ, ତାଙ୍କ ପରେ କ'ଣ ଶିଖିଲେ? ଏ ଓଡ଼ିଶୀ ଭଜନ ପଡ଼ିଲା ମା ମୋହନ ରୀତି ଚିହ୍ନା ପଡ଼ିଲା ମା ଅପାର ରଜନୀ ହେଲା ରେ ସଜନୀ ପାଚିବ ଧ୍ରୁକୁ ବିଧୁ ଚୁମ୍ବିଲା ମାଙ୍ଗ ବିଧୁ ଚୁମ୍ବିଲା ମା ମୋହନ ରୀତି ଚିହ୍ନା ପଡ଼ିଲା ମା ଛୋଟ ମୋର ଗାଁଟି। ଖାଇବାଟା ଆଜି ଏଇଠି ଖାଇବା ତ ଯାହା ହେବ, ସେ ରୁଟି ସନ୍ତୁଳା କିମ୍ବା ଭାତ ଏମିତି କ'ଣ ହେବ, ତା ସାଙ୍ଗରେ ଇଏ ସବୁ ଯେଉଁ ଘଟଣା ଗୁଡ଼ିକ ଆପଣମାନେ କରିଛନ୍ତି, ଏଇ ଗୁଡ଼ିକ ଅଧିକା କଥା, ଆଉ ସବୁ ଜାଣିବା କଥା, ଏଇଟା କେବଳ ନୂଆ କଥା ଆମ ଖାଇବା ସାଙ୍ଗରେ। ନାଇଁ କି ଇଏ କ'ଣ ଆଜ୍ଞା କରିଛନ୍ତି? କୋବି ପକୁଡ଼ି, କଖାରୁ ଫୁଲ ବରା। କୋବି ପକୁଡ଼ି, ତାମାନେ କୋବି ପକୁଡ଼ି କେମିତି ତିଆରି ହେଲା? ଚାଉଳ ଚୁନା, କର୍ମଫର୍ମ ପାଉଡର, କରି ଗୁଣ୍ଡ, ଲୁଣ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ସବୁ ପ୍ରକାର ପଡ଼ିକିରି। କୋଉ କୋବି ଏଟା? ଏଟା ବନ୍ଧା କୋବି, କଖାରୁ ଫୁଲରେ ଚାଉଳ ବଟା ଦିଆ ହେଇକିରି। କଖାରୁ ଫୁଲ ବରା? କଖାରୁ ଫୁଲ ବରା, କଖାରୁ ଫୁଲ ସାଙ୍ଗରେ ଚାଉଳ ବଟା ଦିଆ ହେଇକିରି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପଡ଼ିକିରି, ମସଲା ମସଲି ପଡ଼ିକିରି ଟିକେ ତିଆରି ହେଇଛି ଆଉ। କଖାରୁ ଫୁଲ ବରା ନାଇଁ, କଖାରୁ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଚ୍ଛା ତମେ କ'ଣ ପଢୁଛ? ମୁଁ MCA କରୁଛି। କୋଉଠି କୋଉଠି, ଭୁବନେଶ୍ୱର ନା କଟକ ନା କୋଉଠି? ନାଇଁ କଟକରେ। କଟକରେ? ଆଜ୍ଞା। ବାଃ ବଢ଼ିଆ ହବ। ଏ ଏଇ ଯେଉଁ ଖାଦ୍ୟ ପାନୀୟ ସବୁ ହେଲା, ରୋଷେଇବାସ ଚାଲିଛି, ୟା ପ୍ରତି ନଜର ଅଛି ନା? ଆଜ୍ଞା। ତିଆରି କରି ଶିଖୁଛ ନା? ଆଜ୍ଞା। ଆମ ଗାଁ ଗହଳିରେ ଆଜିକାଲି କେମିତି କାମରା ଆସ୍ତେ ଆସ୍ତେ ଲୁଚିଗଲାଣି, କିଛି ଲୋକ ତାକୁ ଜାବୁଡ଼ି ଧରିଛନ୍ତି, ଆଉ ନୂଆ ପିଢ଼ି ତାକୁ ରଖୁନାହାନ୍ତି। ସେଇଟା ରହିବା ଉଚିତ ନା ଖରାପ? ଭଲ ନା ଉଚିତ, କାହିଁକିନା କ'ଣ ସାହାଯ୍ୟ କରିବ? ଆମର ସାହାଯ୍ୟ କିଛି ନାହିଁ, ଏଇଟା ଯେହେତୁ ଆମର ସଂସ୍କୃତି ପରମ୍ପରା, ତ ଆମ ଓଡ଼ିଶାର କିଛି ଏଇଟା ଗୋଟେ ପରିବାର ସାଙ୍ଗରେ ସମ୍ପର୍କ ରଖିବ, ଗୋଟେ ଇମୋସନ୍ ରଖିବ। ନାଇଁ ଆଜ୍ଞା, ଶିଖୁଛ ନା ନାହିଁ ତମେ? ଆଚ୍ଛା ନମସ୍କାର, ତ୍ରିଲୋଚନ ବାବୁ ଆପଣ ତ ଚିଠି ଦେଇଥିଲେ ଟାଙ୍ଗିକି ଆସିବା ପାଇଁ, ଯାହା ଭଲ ହେଲା ଆପଣଙ୍କ ସାଙ୍ଗରେ ଭେଟ ହେଇଗଲା। ମୁଁ ଖାଲି ଜାଣିବାକୁ ଚାହିଁବି ଯେ ଗର୍ବ କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏ ଗାଁ ଟାଙ୍ଗି? ସେମିତି ଦେଖିଲେ ପୌରାଣିକ ଯୁଗରୁ ଏ ଗାଁର ଇତିହାସ ଅଛି, କାରଣ କିଚକ ହୁଡ଼ା ବା ଯେଉଁ ବିରାଟ ରାଜାଙ୍କର ଶଳା, ସିଏ ଏଇ ଗାଁରେ ଆମର ବସ୍ଷ୍ଟାଣ୍ଡ ପାଖରେ ସେଇ ହୁଡ଼ାଟି ଅଛି, ତାକୁ ଛାଡ଼ିଦେଲେ ଆଜିକି 200 ବର୍ଷ ତଳେ 150 ବର୍ଷ ତଳେ ବାବାଜୀ ବୈଷ୍ଣଚରଣ ଦାସ, ସେ ମହାନ କବି ଥିଲେ, ସେ ଏଠି 30 ବର୍ଷ ଭିତରେ 100 ବହି ଲେଖିଛନ୍ତି, ଏବଂ ତାଙ୍କର ମାନଭଞ୍ଜନ ଯେଉଁଟାକି ରେଡ଼ିଓରେ ଏବଂ ଟିଭିରେ ବି ହୁଏ, ଯେ ଆମର MLA ରାଜକିଶୋର ରାମ ଦେହାନ୍ତ ହେଇଗଲାଣି, ସିଏ ଏଇ ଗାଁର ଲୋକ, ଟାଙ୍ଗି ଯୋଦ୍ଧାର MLA ଥିଲେ। ସେମିତି ଆଉ ଜଣେ ହେଉଛନ୍ତି ଗୌରମୋହନ ଷଡ଼ଙ୍ଗୀ, ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ସେତେବେଳେ ଏଇ ଗାଁର ଗୌରମୋହନ ଷଡ଼ଙ୍ଗୀ ସିଏ ତାଙ୍କର ପର୍ସନାଲ PA ଥିଲେ। ଆଉ ଜଣଙ୍କ ନାଁ ହେଉଛି ଯେ ସିଏ ହେଲେ ମହାନ ଲୋକ ଏଇ ଅଞ୍ଚଳର ଭଗବାନ ରଥ। 1944 ଯେତେବେଳେ ଏଠି ହାଇସ୍କୁଲ ସ୍ଥାପନ ହେଲା, ଦେଶ ସ୍ୱାଧୀନ ହେଇନଥିଲା, ସେତେବେଳୁ ସେ ହାଇସ୍କୁଲ ସେ ତିଆରି କରିଛନ୍ତି ପ୍ରଧାନ ଶିକ୍ଷକ ଭାବରେ। ତାଙ୍କର ବହୁ ଛାତ୍ର 8 ଠାରୁ ଲଗେଇକିରି 6 ଗାଁ ଏପଟେ ଯାଜପୁର ସହିତ ଆସିକିରି ଏଠି ରହିକିରି ପାଠ ପଢ଼ୁଥିଲେ, ମଣିଷ ହେଇଛନ୍ତି। ଏବଂ ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର ଭରତ ଚନ୍ଦ୍ର ବେହେରା ଏଇ ଗାଁର, ଯେ 1960 ଯେତେବେଳେ ଓଡ଼ିଆ ହିରୋଇନ୍ମାନଙ୍କର ଅଭାବ ଥିଲା ଚଳଚ୍ଚିତ୍ର ଜଗତରେ, ସେତେବେଳେ ଏଠି ଜଣେ ଷ୍ଟେସନ୍ ମାଷ୍ଟର ଥିଲେ ବଳରାମ ବାବୁ, ତାଙ୍କ ଝିଅ କଳ୍ପନା ଷଡ଼ଙ୍ଗୀ ଏବଂ ଜଳ୍ପନା ଷଡ଼ଙ୍ଗୀ ସେମାନେ ନୂଆ ବୋହୂ ଏବଂ ବନ୍ଧନ
ଚଳଚ୍ଚିତ୍ରରେ ହିରୋଇନ୍ ରୋଲ୍ କରିଥିଲେ। ଆମ ପିଲାମାନେ ଯୁବପିଢ଼ି କେତେ ଗର୍ବିତ ଯେ କି ଏଠି ଡ୍ରିମ୍ସ କଲେଜ ଗୋଟେ ହେଇଛି ବୈଷୟିକ ଶିକ୍ଷା, ସେଠି ପ୍ରାୟ ଭାରତର ବିଭିନ୍ନ ପ୍ରଦେଶରୁ ଆସିକିରି ଶିକ୍ଷା ଲାଭ କରୁଛନ୍ତି। ହଉ ଆଜ୍ଞା, ଧନ୍ୟବାଦ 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 ଆଜ୍ଞା। ଆମ ଗାଁ ରଙ୍ଗମଞ୍ଚରୁ ବାହାରି ଆମ ଗାଁ ଝିଅ ଏବେ ସିନେମାର ହିରୋଇନ୍ ପୂଜା। ହଁ କୁହ, କେଉଁ ସିନେମା ତମର ଏବେ ଆସୁଛି? ମୋର ଏବେ ଜୀବନର ଚଲାପଥେ। ଜୀବନର ଚଲାପଥେ, ହଁ। କିଏ ତା ନିର୍ଦ୍ଦେଶକ? ନିର୍ଦ୍ଦେଶକ ହେଉଛନ୍ତି ଦିଲ୍ଲୀପ ସାର୍। ଆଚ୍ଛା, ଆଉ ଖୁଣ୍ଟିଆ ସାର୍। ହଁ, ଯା ହଉ, ମୋତେ ବହୁତ ଭଲ ଲାଗୁଛି ସେ ଫିଲ୍ମ କରି। ମୋର ଫାଷ୍ଟ ନ୍ୟୁ ଫିଲ୍ମ ଏଇଟା, ମୁଁ ଫାଷ୍ଟ କରିଛି। ଗୋଟେ ସଂଳାପ କୁହ। ପାଗଳ ବାବା, ତମେ ସବୁଦିନ କୁହ ନା ମୁଁ ତମ ଝିଅ ବୋଲି, ହେଲେ ମୁଁ ତମ କଥା କେବେ ବି ମାନିନି, ହେଲେ ଆଜି ମୁଁ ତମ ମୁହଁରେ ସ୍ୱୀକାର କରୁଛି, ମୁଁ ତମ ପରି, ମୁଁ ତମ ମନର ମନ, ଆଉ ମୁଁ ତମ ଅଫିସର। ବାହ, ବଢ଼ିଆ। ହଉ ହଉ, ଆଗେଇ ଯାଅ ଆଗେଇ ଯାଅ ଆଗେଇ ଯାଅ। ଆଜ୍ଞା ମାନେ ନମସ୍କାର। ଆମ ଗାଁର ଅସୁବିଧା କ'ଣ କ'ଣ ଅସୁବିଧା ଅଛି? ଆମ ଗାଁରେ ଆଜ୍ଞା, ଯେଉଁ ଢେଙ୍କାନାଳରୁ କଟକକୁ ଯେଉଁ କନେକ୍ସନ୍ ଅଛି, ଆମର ଯେଉଁ ରେଲୱେ ରହୁଛି, ତା ଉପରେ ଓଭରବ୍ରିଜ୍ ନଥିବାରୁ ଆଜ୍ଞା ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ଆଉ କ'ଣ ଅସୁବିଧା ଅଛି? ଆଜ୍ଞା, ଖରାଦିନେ ପାଣିର ଅସୁବିଧା ଜୋର ହେଉଛି, ବର୍ଷା ଦିନେ ପାଣି ଯିବା ପାଇଁ ନିଷ୍କାସନ ପାଇଁ ଡ୍ରେନେଜ୍ ନାହିଁ। ଏଠି ଆମର କଟକ ଟାଉନ୍ଟା ବହୁତ ପାଖରେ, ଯେହେତୁ ବାଙ୍କି ନିର୍ବାଚନ ମଣ୍ଡଳୀ ସେପଟରେ ବସ୍ ଚଳାଚଳ, ସିଟି ବସ୍ ଚାଲୁଛି, ଏବଂ ଆମର ଟାଙ୍ଗୀରେ ଏଇଭଳି ପରିପ୍ରେକ୍ଷୀରେ କିଛି ହେଇପାରୁନାହିଁ। ଆମର ଯେଉଁ ଟାଙ୍ଗୀ ଉନ୍ନୟନ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏଠି ଆଭେଲେବୁଲ୍ ଡକ୍ଟର ରହୁନାହାନ୍ତି। ସରକାରଙ୍କ ନିୟମ ଅନୁସାରେ ଆଜ୍ଞା, ଆମର ଏଠି ତହସିଲ ଅଫିସ୍ ରହିବା ନିହାତି ଆବଶ୍ୟକ, ତେଣୁକରି ଏବେ ତହସିଲ ଅଫିସ୍ ପାଇଁକା ଆମର ଦାବି ହେଇଥିଲା, ଏପର୍ଯ୍ୟନ୍ତ ଶୁଣାଯାଇ ନାହିଁ। କେଉଁଠିକୁ ଉଠି ଯାଇଛି? ଏଇଟା ଜଗତପୁରକୁ ଆଜ୍ଞା ଉଠି ଯାଇଛି। ଇଏ ସବୁଗୁଡ଼ିକ କଥା ମନ୍ତ୍ରୀ MLA ଏମାନଙ୍କ ହାତରେ କଥା ନାହିଁ କି ଆଜ୍ଞା? ସେମାନଙ୍କୁ ଧରି ରଖିବା ଆମେ, ଯେହେତୁ ଆମେ ଭୋଟ୍ ଦେଉଛେ। ଯୁବଶକ୍ତି ଏକ ହେବା, ଆମେ ଗାଁରେ ଯଦି ଏକତା ଠିକ୍ ରହିବ ତାହେଲେ ଏ କଥା ଗୁଡ଼ାକ ସମାଧାନ ହେଇପାରିବ। ଆଉ ଆପଣଙ୍କ ଖେଳ ପ୍ରାକ୍ଟିସ୍ ଚାଲିଛି ଆଜ୍ଞା? ବର୍ତ୍ତମାନ କ୍ରିକେଟର ଚାହିଦା ଏତେ ବେଶୀ ହେଲାଣି, ଖାଲି ଭାରତରେ ନୁହେଁ, ସମଗ୍ର ଓଡ଼ିଶା, ଓଡ଼ିଶା ଭିତରେ ଗାଁ ଗହଳି ସବୁଆଡ଼େ ମଧ୍ୟ ଏଇ କ୍ରିକେଟର ଚାହିଦା ଚାଲିଛି। ଏ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଖୋଲିଯାଇଛି। ଯାହା ହଉ, ଏଇ ଯେଉଁ ପ୍ରଶିକ୍ଷଣ କେନ୍ଦ୍ରଟି ହେଲା, ଏଇଠି ଆପଣମାନେ ଶିଖୁଛନ୍ତି, କାହା ତରଫରୁ ହେଇଛି ଏସବୁ? ହଁ, ସାର୍ମାନେ କ'ଣ ସରକାରୀ ସ୍ତରରେ ନା ନିଜେ କିଛି କରିଯିବା ପାଇଁ କରିଛନ୍ତି? କରିଛନ୍ତି ସରକାରୀ, ସରକାରୀ ପ୍ରୋତ୍ସାହନ କିଛି ନାହିଁ? ଆଜ୍ଞା ଆଜ୍ଞା ଆଜ୍ଞା, ନାହିଁ ଆଜ୍ଞା, ନାହିଁ ସରକାରର ତରଫରୁ କିଛି ଏମିତି କିଛି ନାହିଁ। ଫିର୍ ବି ସାର୍ ଆମ ପାଇଁ ଯାହା ବି କରୁଛନ୍ତି ସେଇଟା ଆମ ପାଇଁ ବହୁତ, ଏମିତି ବି ତାଙ୍କର ସହଯୋଗ ଯୋଗୁଁ ଆମେ ଆମ ଭଳି ଆହୁରି ପିଲା ବହୁତ ଅଛନ୍ତି। ସମସ୍ତେ ଭିତରେ ଖେଳ ଶିଖୁଛ? ହଁ, ଖେଳ, ଆରେ ବାହ, ବହୁତ ବଢ଼ିଆ, ଆଗେଇ ଜାଣନ୍ତୁ। ମନୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଦେବେ ଆମ ତରଫରୁ। ଧନ୍ୟବାଦ, ଧନ୍ୟବାଦ। ଫେରିବାର ତ ସମୟ ହେଲା, ଫେରିଯିବି ଟାଙ୍ଗୀ ଗାଁରୁ। ଇଏ ହେଲା ଆଜ୍ଞା ଟାଙ୍ଗୀ। ଟାଙ୍ଗୀ ଗାଁ ଭିତରେ ଅନେକ ଗର୍ବଗୌରବ ଅଛନ୍ତି, ଅନେକ ପରମ୍ପରା ଜାବୁଡ଼ି ରହିଛି, ଅନେକ ସଂସ୍କୃତି ସେମିତି ରହିଛି। କେଡ଼ବଡ଼ ଗାଁ, ଆପଣ ତ ବୁଲିଲେ, ଆମେ ତ ପୁରା ବୁଲିପାରିଲେ ନାହିଁ, ଆହୁରି ବି ଅଛି ଗାଁ। ତ ଗାଁର ଅସୁବିଧା କହିଲେ ବଡ଼ ଅସୁବିଧା ଭିତରେ ଗୋଟିଏ ଅସୁବିଧା, ଏଇଟା କଟକ ଆଉ ଟାଙ୍ଗୀ ଗୋଟେ ଟାଉନ୍ ବସ୍ ନିହାତି ଚାଲିବା ଦରକାର, ଯେଉଁଟାକି ସମସ୍ତଙ୍କ ପାଖରେ ଆଶା ଅଛି। ଜଳସେଚନ ବ୍ୟବସ୍ଥା ଅଛି, ଲୋକମାନେ ଟିକିଏ ଇଚ୍ଛା କରୁନାହାନ୍ତି ଚାଷବାସ ପ୍ରତି, ନହେଲେ ଚାଷ ଭଲ ହୁଅନ୍ତା ବୋଲି କିଛି ଲୋକଙ୍କର ମତ। ସରକାରୀ ସ୍ତରରେ ଚାକିରି କରିଛନ୍ତି, ବ୍ୟବସାୟ ବଣିଜ ଚାଲିଛି, ହାଟ ଅଛି, ସବୁ କଥା ଆମ ପାଖରେ ଅଛି, ଅସୁବିଧା ସେମିତିଆ କିଛି ନାହିଁ। ତଥାପି ଗାଁ ସୁଧାରିବା ପାଇଁ ଗାଁ ଲୋକମାନେ ନିଜେ ଯଦି ସାହାଯ୍ୟ କରିବେ ତାହେଲେ ଗାଁ ସୁଧୁରିଯିବ। ଗାଁ ଭିତରେ ଯେଉଁ ଭାଇଚାରା ଟିକିଏ କମ୍ ଅଛି ସିଏ ବଢ଼ିବା ପାଇଁ ଆମ ନିଜ ଲୋକଙ୍କର ଦାୟିତ୍ୱ ରହିବା ଦରକାର। ଏ ଦାୟିତ୍ୱକୁ ତାଙ୍କରି ହାତରେ ଦେଇ ଫେରିବାର ସମୟ ଗାଧରି ନେଉଛି, ଫେରିଯିବି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ। ରହୁଛି ଆଜ୍ଞା ଆପଣମାନଙ୍କ ସ୍ନେହର ମୁଁ। ଛୋଟ ମୋର ଗାଣ୍ଠି ଛୋଟ।